ଅଶ୍ଵ ଜିତେନ୍ଦ୍ରିୟ ବାବା ତୋର ଆଉ ଚିନ୍ତାର କୌଣସି କାରଣ ନାହିଁ ବାବା, ସେ ଝିଅ ତମକୁ ନିଶ୍ଚିତ ପ୍ରାପ୍ତ ହବ। ପ୍ରାପ୍ତ ହବ ବୋଇଲେ ସେ ମାଏ ପିଲା ତମକୁ ଲଭ କରିବ ସମାନେ ଏକା। ଆଚ୍ଛା, ହେଲେ କାର୍ଯ୍ୟସିଦ୍ଧି ପରେ ବର୍ଷ ତମେ 108 ନଡ଼ିଆ ମା ତାରିଣୀଙ୍କ ପାଖକୁ ପଠେଇଦବ। କାର୍ଯ୍ୟସିଦ୍ଧି ବୋଇଲେ ସେ ମାଏ ପିଲା ସହିତ ତମର ବାହାଘର ବାଟା ଫାଇନାଲ। ମା ବାବାକୁ ବୋଇଲେ ତମର ହନିମୁନ ପରେ ମାଙ୍କ ପାଖକୁ 108 ନଡ଼ିଆ ପଠେଇବ, ବୋଇଲେ ହନିମୁନ କରିବା ପାଇଁ କାଠମାଣ୍ଡୁ ଯିବ। ଆଚ୍ଛା ବାବା, ମା କ'ଣ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଉଛନ୍ତି? ଅବିଶ୍ୱାସ କରୁଛ କିଏ, ମା ବାବା ସାଙ୍ଗରେ ଡିରାକ୍ଟ କଥାବାର୍ତ୍ତା କରନ୍ତି? ବେଲେ ଆମେ ଯେମିତି କଥାବାର୍ତ୍ତା କରୁଛେ ମା ବାବା ସାଙ୍ଗରେ ଡିରାକ୍ଟ କଥାବାର୍ତ୍ତା କରନ୍ତି, ଟେଲିଫୋନ କରନ୍ତି, ବେଲେ ମେସେଜ ପଠାନ୍ତି। ଆଚ୍ଛା ବାବା, ମା ଯେ ଆପଣ ଡାଇରେକ୍ଟ କଥା ହେଉଛନ୍ତି ମୋର କାହିଁ ବିଶ୍ୱାସ ହେଉନି। ଯଦି ମା କଥା ହେଉଛନ୍ତି ତା ପ୍ରମାଣ କ'ଣ? ପ୍ରମାଣ ଦେଉଛ ବର୍ଷ? ହଁ ବାବା, ବୃନ୍ଦାବନ ବାବା ସେଥର ମୁଁ କହିଥିଲି ପଶ୍ଚିମବଙ୍ଗ ଇଲେକ୍ସନ ବେଳେ ମୁଁ କହିଥିଲି 30 ବର୍ଷର କମ୍ୟୁନିଷ୍ଟ ପାର୍ଟିର ଗେଣ୍ଡୁ ଉପୁଡ଼ିଯିବ, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ହେଇଛି ନା ନାହିଁ ବୃନ୍ଦାବନ? ବୋଇଲେ ମମତା ବାନାର୍ଜୀ ଆ ଭିତରେ ଲୁକି କରି ଆସି ମାଙ୍କର 7 ଥର ପୂଜା କରି ଯିବାରେ ମା ଏକା ଯଦି ହେଲେ ବୋଇଲେ ଏ ମାଇ ପିଲା ମୁଇଁ ତୋକେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କରିବି ବୋଲେ ସମ୍ମାନ ଏକା। ଏଥର କହିଥିଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ ବେଳେ କହିଥିଲି ବାରେକ ଓବାମା ପୁନର୍ବାର ରାଷ୍ଟ୍ରପତି ହେବେ। ହେଇଛି ନା ନାହିଁ ବୃନ୍ଦାବନ? ଜିତୁ ବାବୁ ବାବାଙ୍କର ଅପାର ମହିମା ବାବା। ନିକଟ ଭବିଷ୍ୟତରେ କହିଥିଲି ଓଡ଼ିଶାର ରାଜନୀତିରେ ଏକ ବିରାଟ ଧରଣର ପରିବର୍ତ୍ତନ ହେବ। ହେଇଛି ନା ନାହିଁ ବୃନ୍ଦାବନ? ପୁଣି କହିଥିଲି ଓସାମା ବିନ୍ ଲାଡେନ୍ ମରିବ, ଆମେରିକା ତାକୁ ରାତି ଅଧିର ଧ୍ୱଂସ କରିବ। କରିଛି ନା ନାହିଁ ବୃନ୍ଦାବନ? ଜିତୁ ବାବୁ ବାବାଙ୍କର ଅପାର ମହିମା ବାବା ତ୍ରିକାଳଦର୍ଶୀ। ଆଚ୍ଛା ବାବା, ମା ଯଦି ଆପଣଙ୍କୁ ଏତେ ସବୁ କଥା କହିପାରୁଛନ୍ତି ତାହେଲେ ଆଉ ଗୋଟିଏ କଥା ମାଆକୁ ପଚାରି ବୁଝୁନାହାନ୍ତି। କେଉଁ କଥା ବର୍ଷ? ନକ୍ସଲିଟର ସବ୍ୟସାଚୀକୁ ଧରିବା ପାଇଁ ଆମ ଓଡ଼ିଶା ସରକାର ଆଣ୍ଠୁଗଣ୍ଠି ଛିଣ୍ଡେଇ ସାରିଲେଣି, ସେ କେଉଁଠି ଲୁଚି ରହିଛି? ଯଦି ଆପଣ କହିଦିଅନ୍ତେ ତାହେଲେ ଆମ ସରକାର ଘୋଷଣା କରିଛନ୍ତି ତା ମୁଣ୍ଡ ପାଇଁ 10 ଲକ୍ଷ ଟଙ୍କା ଆପଣ ପାଇଯାନ୍ତେ। ଏ 500 ଟଙ୍କିଆ ପୂଜା ଆପଣ କାହିଁ କରନ୍ତେ? ବର୍ଷ ଜିତେନ୍ଦ୍ରିୟ ବାବା, ମୋତେ ଏତେ ବୋକା ଭାବନା, ମାନେ ଏ ବିଷୟରେ ମୁଁ ମାଙ୍କୁ ଥରେ ପଚାରିଥିଲି। ଆଚ୍ଛା, ଉତ୍ତରରେ ମା ମୋତେ କହିଲେ କ'ଣ କହିଲେ ବାବା? ନକ୍ସଲ ଲିଡର ସବ୍ୟସାଚୀ ତାଙ୍କ ପ୍ରଧାନ ଭକ୍ତ, ସେ ଜଙ୍ଗଲର ପୁଅ, ଇଏ ହେଲେ ଜଙ୍ଗଲର ଠାକୁରାଣୀ, ସେ ତାଙ୍କର ଜଙ୍ଗଲ ଠାକୁରାଣୀ ହିସାବରେ ତାଙ୍କର ଗୋଟେ ଶପଥ, ତାଙ୍କର ଜଙ୍ଗଲୀ ପୁଅକୁ ସେ ସରକାର ହାତରେ ଧରିଦେବେନି। ସେମିତି ଜଙ୍ଗଲୀ ପୁଅ ଜଙ୍ଗଲ ଭିତରେ ବୁଲୁଥାଉ। ଆଚ୍ଛା ବାବା, ଏଥର ସ୍ୱାତି ସହିତ ମୋର ଦେଖାହେଲେ ମୁଁ ତାକୁ ଆଗ ବାହାଘର ପ୍ରସ୍ତାବ ଦେବି ନା ସିଏ ମୋତେ ଆଗ ବାହାଘର ପ୍ରସ୍ତାବ ଦେବ? ତୁମର କିଛି କରିବା ଦରକାର ନାହିଁ, ସେ ତା ତରଫରୁ ତୁମକୁ ବିବାହ ପ୍ରସ୍ତାବ ଦେବ, ତାହେଲେ ସବୁ ପୂଜା ଅର୍ଚ୍ଚନା ହେଇଛି କ'ଣ ପାଇଁ? ଆଚ୍ଛା ବାବା, ସ୍ୱାତି ସହିତ କ'ଣ ମୋର ଆଜିକାଲି ଭିତରେ ଦେଖା ହେବ? ନା ବର୍ଷ ବାବା, ଆସନ୍ତା 3 ଦିନ ମଧ୍ୟରେ ନୁହେଁ, 3 ଦିନ ପରେ ହୁଏତ ଦେଖା ହେଇପାରେ। ବୃନ୍ଦାବନ ବାବା, କିଏ ଭକ୍ତ ଆଉ ଆସିଲେ ଦେଖ ବାବା। ବୋଇଲେ ବାବା, ବୋଇଲେ ମାଇ ପିଲାଟା ଆଇଲା ବାବା। 3 ଦିନ କ'ଣ ହେଇ ପରା ସ୍ୱାତି ଆସିଲାଣି ବାବା? ବୋଇଲେ ଆପଣଙ୍କ ଗଣନା କଥାଟା ଆପଣ ବୋଇଲେ ଆପଣଙ୍କୁ ମା କହିନାହାନ୍ତି, ଆପଣ ଗଣନା ଆପଣଙ୍କ କଥାଟା ବୋଲିଦେଲେ। ନାଇଁ ନାଇଁ ବର୍ଷ, ମୁଁ ନିଜ ଗଣନାରୁ କହିଥିଲି, ମୁଁ ନିଜ ମା କହିନାହାନ୍ତି। ମୁଁ କୁଆଡ଼େ ଗଲେ ତୁମେ ବାବା? କୁଆଡ଼େ ଗଲେ ତୁମର ସେ ବାବା? କ'ଣ ହେଲା ମା, କିଛି ସମସ୍ୟା ଅଛି? ହଁ, ଶୁଣିଲି ଆପଣ ଆସୁଛନ୍ତି ତ, ସେଇଥିପାଇଁ ଦେଖା କରିବାକୁ ଆସିଥିଲି। ଏ ମାଏ ପିଲା, ବୋଲେ ତମର କ'ଣ ସମସ୍ୟା ଅଛି? ତୁମେ ବାବାଙ୍କ ପ୍ରକାଶ କରିବା, ବାବା ତ୍ରିକାଳଦର୍ଶୀ। ସମସ୍ୟା କହିବି? ବୋଲେ କିଅଣ ଶ୍ରୀ ପରୀକ୍ଷା ଦେବା ଆଗରୁ ପୂଜା ପାଇଁ ବାବା ମୋ ପାଖକୁ 3 ହଜାର ଆଣିଥିଲେ, ଆଉ କ'ଣ କହିଥିଲେ କହିବି? ମା, ତୁ ପାଠ ପଢିକି ନ ପଢ, ନିଶ୍ଚୟ ଫାର୍ଷ୍ଟ କ୍ଲାସ ପାଇବୁ। ବାବାଙ୍କ କଥା ଶୁଣି ମୁଁ ଟିକେ ପାଠ ପଢା ନେଗ୍ଲେକ୍ଟ କରିଦେଲି, ମୋର କାହିଁ ସେକେଣ୍ଡ କ୍ଲାସ ହେଲା, କାହିଁକି ହେଲା? ଆଚ୍ଛା ବାବା, ଏମିତି କେମିତି ହେଲା? ବର୍ଷ ଜିତେନ୍ଦ୍ର ବାବା, ସେତେବେଳେ ହୁକୁମରେ ମା ମୋତେ କହିଦେଲେ ଗୋଟାଏ, ମୁଁ ଶୁଣିଦେଲି ଗୋଟାଏ। ମା କହିଲେ? ମା କହିଲେ ପିଲାର ଫଳ ମଧ୍ୟମ, ମୁଁ ଶୁଣିଦେଲି ପ୍ରଥମ। ଏଇ ଶୁଣିବାର ବ୍ୟତିକ୍ରମ ଦୃଷ୍ଟିରୁ ଏକ ପ୍ରକାର ଘଟଣା ଘଟିଲା। ଏ ମାଏ ପିଲା, ତମ ଫଳ ମଧ୍ୟମ ବୋଇଲେ ମିଟିଲି। ଟଙ୍କା 3 ହଜାର ଦେଇସାରିଲା ପରେ ମତେ ଉତ୍ତମ ମଧ୍ୟମ ମିଟିଲି ଶୁଣାଉଛ? ଆଜି ମୁଁ ତମକୁ ବାବା ବାବା ତ୍ରିକାଳଦର୍ଶୀ ବାବା ହାତ ଉଠୁଛି ମାରିବୁ କିଏ? ତମ ବାବାଙ୍କୁ ମୁଁ ଜୋତାରେ ପିଟିବି, ଦେଖିବି କିଏ ମୋର କ'ଣ। ବାବାଙ୍କୁ ଜୋତାରେ ଜିତେନ୍ଦ୍ର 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 ଯାଆନ୍ତୁ ସେମାନେ ବାଜିଲେ, ଦେଖ ମୋ କଥା ଟିକେ ଶୁଣ ସ୍ୱାତି।
देखो साथी मुँ कौन कहती चेला गला कुआडे गले ब्रह्मपुर स्टाइल छड़े देखो साथी से गले कौटे लुचि थी ना साथी कुआडे गला अरे से गले किए साथी साथी अरे साथी मो कथा टे सुनो साथी साथी अरे